କଳିଙ୍ଗ ସମାଚାର। ଲୁପ୍ତ ପ୍ରାୟ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସମ୍ବଲପୁରରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ପାଲା କଳାକାର ସମାବେଶ ଉଦ୍ଯାପିତ ହୋଇଛି। ସରକାର ପକ୍ଷରୁ ସମ୍ବଲପୁରର ତପସ୍ୱିନୀ ହଲ୍ ଓ ମାରୱାଡ଼ି ଧର୍ମଶାଳାରେ ଆୟୋଜିତ ଏହି ପାଲା ସମାବେଶରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପାଲା ଦଳ ସାମିଲ ହୋଇଥିଲେ। ଦିନ ଥିଲା ପାଲା ଏକ ଲୋକପ୍ରିୟ ଲୋକକଳା ଭାବେ ବେଶ୍ ଆଦୃତି ଲାଭ କରିଥିଲା। ପାଲା ଦ୍ୱାରା ମନୋରଞ୍ଜନ ସାଙ୍ଗକୁ ନୀତିବାଣୀ ମଧ୍ୟ ପରିବେଷଣ କରାଯାଇଥାଏ। ଆଧୁନିକ ଯୁଗରେ ପାଲାକୁ ବଞ୍ଚାଇ ରଖିବା ସହ ଲୋକଙ୍କୁ ଉଚ୍ଚକୋଟୀର ପାଲା ପରିବେଷଣ କରିବା ପାଇଁ ସମ୍ବଲପୁର ସହର ମଧ୍ୟରେ ଏଭଳି ଏକ ଆୟୋଜନ ହେଉଥିବା ଆୟୋଜକ କହିଛନ୍ତି। ମୁଁ ହେମନ୍ତ କୁମାର ମହାପାତ୍ର, ସମ୍ପାଦକ ସ୍ପିକର। ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା। ଏଟା କ୍ରମଶଃ ଲୋପ ପାଇଯାଇଥିବାରୁ ଏହାକୁ ପୁନରୁଜ୍ଜୀବିତ କରିବା ପାଇଁ ଏଟା ଗୋଟେ ପ୍ରୟାସ କରାଯାଉଛି। ସେଥିପାଇଁ ସାପ୍ତାହିକ ସ୍ପିକର ପକ୍ଷରୁ ବିଭିନ୍ନ ସମୟରେ ପାଲା କଳାକାର, ସଞ୍ଚାର କଳାକାର, ସମ୍ପ୍ରଦାୟ କଳାକାରମାନଙ୍କର ସମ୍ମିଳନୀ, ଆଲୋଚନା ଏବଂ କର୍ମଶାଳାମାନ ଆୟୋଜନ କରାଯାଉଛି। ଏଥର ଆମେ ରାଜ୍ୟ ପାଲା କଳାକାର ସମାବେଶ କରୁଛୁ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ ଉର୍ଦ୍ଧ୍ୱ ଦଳ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 15ଟି ଦଳ ମହିଳା ଦଳ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ମୁଁ ଗାୟକ ସିଦ୍ଧାନ୍ତ ଦୋଷୀ, ମଦନ ମୋହନ ଜେନା, ସଭାପତି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା। ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, ଯେଉଁ ସ୍ୱୀକାର ପକ୍ଷରୁ କାର୍ଯ୍ୟକ୍ରମଟା, ଏଇଟା କେତେ ଦିନ ଯୁକ୍ତିଯୁକ୍ତ ହେ ଆଉ କଳାକାରକୁ କେତେ ପହଞ୍ଚେଇ ନେବ ବୋଲି ଆମେ ଆଶା କରିବା? ଇଏ ଗୋଟେ ନିଆରା ପଦକ୍ଷେପ, ଅଭିନବ ପଦକ୍ଷେପ। ସ୍ୱୀକାର ଯେଉଁ ସାପ୍ତାହିକ ପତ୍ରିକାର ମୁଖ୍ୟ ହେମନ୍ତ କୁମାର ମହାପାତ୍ର ନେଇଛନ୍ତି, ଖୁବ୍ ସୁନ୍ଦର କଥା। ଗୋଟେ ରାଜ୍ୟସ୍ତରୀୟ ପାଲା କଳାକାର ସମାବେଶ, ଆଜିର ଯେଉଁ ଚିନ୍ତନଟା ଥିଲା, ଯେଉଁ ବାବଦରେ ଆଲୋଚନା ହେଉଥିଲା, ସମ୍ପ୍ରତି ପାଲାର ଅବସ୍ଥା ଓ ଭବିଷ୍ୟତ, ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ବିଭିନ୍ନ ପ୍ରକାର ମନୋରଞ୍ଜନର ସବୁ ଦୃଶ୍ୟ ଆଉ ଶ୍ରାବ୍ୟ ମିଡ଼ିଆ ଜୁଟୁଛି, ପାଲା କଳାକାରମାନେ ସଙ୍କୁଚିତ ହେଉଛନ୍ତି କି? ଏଇଟା ହେଉଛି ଗୋଟେ ଆତ୍ମାନୁଧ୍ୟାନର କଥା। ଯଦି କିଛି ତା ଦେହରେ ବିସର୍ପିତ ବା ବିକ୍ଷେପିତ ହେଉଛନ୍ତି, କିଛି ସମାଜ ତରଫରୁ ବା ଶ୍ରୋତାମାନଙ୍କ ଦର୍ଶକମାନଙ୍କ ତରଫରୁ ହେଉଛି, ତାହେଲେ ତା ପାଇଁ ଆମେ କ'ଣ ସବୁ ସଫଳ ପଦକ୍ଷେପ ନେଲେ ଭବିଷ୍ୟତରେ ଆମ ଏ ପାଲା, ଯିଏକି ଓଡ଼ିଶାର ନିଜସ୍ୱ ଗୋଟେ ଆତ୍ମଗୌରବବହ କଳା, ଯେଉଁ କଳାଟା ଶାସ୍ତ୍ରୀୟ ସିଦ୍ଧାନ୍ତ ଉପରେ କଣ୍ଟାଏ କଣ୍ଟାଏ ପର୍ଯ୍ୟବେସିତ, ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର କଥନର, ଇଏ ହେଉଛି ଉପଯୁକ୍ତ ଦାୟାଦ ହେଉଛି ପାଲା ଓଡ଼ିଶାର। ଆର ଗୋଟେ ସହୋଦରା ଭଗିନୀ ରୂପେ ଆସାମରେ ଓଜାପାଲି ଚାଲିଛି, କିନ୍ତୁ ପାଲା ହେଉଛି ଶାସ୍ତ୍ରୀୟ ନାଟକ। ଏଇ କଥାଟାକୁ ଆମ ଅଭିନୟ କ୍ଷେତ୍ରରେ, ସାଙ୍ଗୀତିକ କ୍ଷେତ୍ରରେ, ନାଟ୍ୟ ରୂପ କ୍ଷେତ୍ରରେ ବିଭିନ୍ନ ଭାବରେ କେମିତି ମନୋବ୍ୟଞ୍ଜନ କରି ବୌଦ୍ଧିକ ଗାରିମାକୁ ରକ୍ଷା କରିପାରିବା, ଏହିସବୁ ଚିନ୍ତନ ଜରିଆରେ ଆମେ ଆତ୍ମପ୍ରସ୍ତୁତି ଲାଭ କରିଥାଉ। ତେଣୁ ଇଏ ନିଶ୍ଚିତ ଭାବରେ ଭବିଷ୍ୟତକୁ ରାହା ଦେବ, ସାହା ଦେବ ଏବଂ ଦିଶାନିର୍ଦ୍ଦେଶ କରିବ। ନିଶ୍ଚିତ କଳାକାରମାନେ ଆହୁରି ଆହୁରି ଆଗକୁ ଯାଇକି ଗୋଟେ ସମୃଦ୍ଧ କଳାକୁ ବୃଦ୍ଧିମନ୍ତ ହେଇକିରି କେବଳ ଓଡ଼ିଶା ନୁହେଁ, ଦେଶ ଭାରତ ନୁହେଁ, ବହିର୍ଦେଶରେ ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିପାରିବ। ଏହିପରି ସଫଳ କାର୍ଯ୍ୟକ୍ରମ ଗୁଡ଼ିକ ତା'ର ଗୋଟେ ଗୋଟେ ଦୃଷ୍ଟାନ୍ତ, ତେଣୁ ଖୁବ୍ ସୁନ୍ଦର ହେଇଛି। ତେଣୁ ଧନ୍ୟବାଦ ଆମେ ଦେବା ପଶ୍ଚିମ ଓଡ଼ିଶାର ସମସ୍ତ ପାଲା କଳାକାରମାନେ ଆମମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଡକେଇକି, ଆଉ ଯେଉଁ ସାପ୍ତାହିକ ପତ୍ରିକା ସ୍ୱୀକାର ମାଧ୍ୟମରେ ଏଡ଼ ଗୋଟେ ପ୍ଲାଟଫର୍ମ ତିଆରି କରିପାରିଛନ୍ତି, ତାଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ବୋଲି ଆଶା କରିକି ଆମେ ନାରାୟଣଙ୍କ ପାଖରେ। ରାଜ୍ୟସ୍ତରୀୟ ପାଲା ସମାବେଶରେ 50ଟି ପାଲା ଦଳ ସାମିଲ ହୋଇଥିବା ବେଳେ ଏଥିରେ 15ଟି ମହିଳା ପାଲା ଦଳ ସାମିଲ ହୋଇଥିଲେ। ସହର ମଧ୍ୟରେ ପାଲା ସମାବେଶ ହେଉଥିବାରୁ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ଆସିବା ସହ ସମସ୍ତଙ୍କ ମନକୁ ଛୁଇଁଲା ଭଳି ପରିବେଶ ସୃଷ୍ଟି ହୋଇଥିଲା। ଏଭଳି ସମାବେଶ ହେବା ଦ୍ୱାରା ପାଲା ପ୍ରତି ଲୋକଙ୍କର ଆକର୍ଷଣ ବୃଦ୍ଧି ପାଇବ, ଏହାଦ୍ୱାରା ଆମର ସାହିତ୍ୟ, କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ପାଲାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାରେ ସହାୟକ ହେଉଛି ବୋଲି କଳାକାର କହିଛନ୍ତି। ନା, ଶେଷଦେବ ଦନ୍ତା, ପାଲା ଗାୟକ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଉଦୟପୁର। ଆଜି ଯେ ନିରବ ପ୍ରୟାସ କରାଯାଇଛି ସ୍ୱୀକାର ପକ୍ଷରୁ, କେମିତି ଦେଖୁଛନ୍ତି ଆଉ କେମିତି ତାର ଆୟୋଜନ କରିଛନ୍ତି, କେମିତି କହିବ? ଏଇଟା ରାଜ୍ୟସ୍ତରୀୟ କଳାକାର ପାଲା କଳାକାରମାନଙ୍କର ଏକ ସମ୍ମିଳନୀ। ଏଠି ଦୂରଦୂରାନ୍ତରୁ କଠୋର ପରିଶ୍ରମ କରି କୋଣ ଅନୁକୋଣରୁ ସମସ୍ତ ଜିଲ୍ଲାରୁ ପାଲା ଗାୟକମାନେ, ବିଦ୍ୱାନମାନେ ଏଠି ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ପାଲା ପରିବେଷଣ ହେଲା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି, ପାଲାର ସାମ୍ପ୍ରତିକ ସ୍ଥିତି ଓ ଭବିଷ୍ୟତ ଉପରେ ଆଲୋଚନା ଚକ୍ରରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଭବିଷ୍ୟତରେ ଆମେ ପାଲା ବଞ୍ଚାଇବାକୁ ହେଲେ ସରକାରଙ୍କର ଯେଉଁ ଅବଦାନ ରହୁଛି,
ଆଉ ଯଥେଷ୍ଟ ହେବା ଦରକାର। ଯେମିତି ଶିକ୍ଷା ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର କୋଟି କୋଟି ଖର୍ଚ୍ଚ କରୁଛନ୍ତି। ପାଲା ଗାୟକମାନେ ହେଲେ ଜଣେ ସଂସ୍କୃତି ଶିକ୍ଷକ, ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେଇ ଭଳିଆ ତାଙ୍କର କିଛି ମାତ୍ରା ଯଦି ଅନୁଦାନ କରନ୍ତେ ତେବେ ଆଉ ଭଲ ଭାବରେ ଆଗକୁ ଆମେ ଚାଲିପାରିବୁ। ପ୍ରତ୍ୟେକ ଯେଉଁ ଆପଣଙ୍କର ସଚେତନତା କାର୍ଯ୍ୟକ୍ରମରେ ଆମ୍ଭେମାନେ ସରକାରଙ୍କଠୁ ପାଇପାରୁଛୁ। ଏଥିପାଇଁ ଆମମାନଙ୍କ ପାଇଁ ଶିକ୍ଷା ପାଇଁ ଗୋଟେ ଗୋଟେ ପାଲା ମଣ୍ଡପ ଏବଂ ଶିକ୍ଷା ଦେଲେ ଭଲ ହେବ। ତାପରେ ଆମର ପାଲା କାର୍ଯ୍ୟକ୍ରମକୁ ବଞ୍ଚାଇବା ପାଇଁ ଭବିଷ୍ୟତ ପିଢ଼ି ଯେମିତି ଏହାକୁ ଆଗ୍ରହର ସହିତ ଗ୍ରହଣ କରିବେ ସେଥିପାଇଁ ପ୍ରତ୍ୟେକ ଯେଉଁ ଆପଣଙ୍କର ଶିକ୍ଷାନୁଷ୍ଠାନରେ ଆପଣଙ୍କର ଯେଉଁ ହେଉଛି ରାଧାନାଥ ଜୟନ୍ତୀ, ଗଙ୍ଗାଧର ଜୟନ୍ତୀ, ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ, ସେଇଠି କମ୍ପଲସରୀ ଭାବରେ ପାଲା ପରିବେଷଣ ପାଇଁ ସରକାର ଯଦି ସୁଯୋଗ ଦିଅନ୍ତେ ସଂସ୍କୃତି ବିଭାଗ ତରଫରୁ ଆଉ ଉନ୍ନତ ହୁଅନ୍ତା। ଆଉ ଯେତେ ଯାତ୍ରା ପ୍ରୋଗ୍ରାମ ଗୁଡ଼ାକ ଆମର ଗ୍ରାମାଞ୍ଚଳରେ ହେଉଛି ସେଇଠି ସଂସ୍କୃତି ବିଭାଗ ପାଲାକୁ ସ୍ୱତନ୍ତ୍ର ଭାବରେ ଗୋଟେ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା କଲେ ଆମର ଭବିଷ୍ୟତ ବହୁତ ମଙ୍ଗଳ ହୁଅନ୍ତା। ଆପଣଙ୍କ ନାଁଟା କହିଦେବେ? ଗାୟିକା ସୁରଭି ରାଧାରାଣୀ ନାଥ ଶର୍ମା। କେଉଁ ଆସିଛୁ? କେନ୍ଦୁଝର ଆନନ୍ଦପୁର ସବ୍ ଡିଭିଜନ। ଆଜି ଯେଉଁ ପାଲାର ଦେଖୁଛନ୍ ଆପଣ ସମାବେଶଟା ହେଇଛି, କେମିତି ଏଇ ମାଧ୍ୟମରେ କଳା କ'ଣ କେତେ ଦୂର ଆଗେଇବ ବୋଲି ଆମେ ଆଶା କରିବା? ମୁଁ ତ ବହୁତ ଦିନ ହେଲା 40 ବର୍ଷ ହେଇଗଲାଣି ପାଲା ପରିବେଷଣ କରୁଛି, କିନ୍ତୁ ପାଲା ହେଉଛି ମୋର ଗୋଟେ ନିଶା। ତେଣୁ ଆର୍ଯ୍ୟାବର୍ତ୍ତ ଭାରତର ଆର୍ଯ୍ୟ ସଂସ୍କୃତି ଆଭରଣପୂର୍ଣ୍ଣ ସାହିତ୍ୟ ଲୋକକଳା ହେଉଛି ପାଲା। ତେଣୁ ଏ ପାଲାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। କିନ୍ତୁ ପୁରପଲ୍ଲୀରେ ମା, ଭଉଣୀ, ଭାଇ, ମଉସା, ଆବାଳ, ବୃଦ୍ଧ, ବନିତା ସମସ୍ତେ ଉପଭୋଗ କରନ୍ତୁ। ଏ ପାଲା ଶୁଣିବା ମାତ୍ରେ ଆଉ ହୃଦୟଙ୍ଗମ କଲା ମାତ୍ରେ ଏ ଗାତ୍ର, ଏ ମନ, ଏ ଦେହ ସବୁ ପବିତ୍ର ହୋଇଯାଏ। ତେଣୁ ପାଲାଟା ଆମେ ସମସ୍ତେ ଏଠି ଏକତ୍ର ହୋଇଛୁ। ପାଲା ମାଧ୍ୟମରେ ନାରାୟଣଙ୍କର ବହୁତ କଥା ଆମେ ଶୁଣୁଛୁ, ଅନେକ ପୁରାଣ କଥା ଶୁଣୁଛୁ, ସମସ୍ତଙ୍କ ସାଙ୍ଗରେ ସାକ୍ଷାତ ହେଉଛି। ତେଣୁ ଆମେ ବହୁତ ଖୁସି। ଏଇଥିପାଇଁ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଏ ଆୟୋଜନକୁ ଆଉ ବିଶେଷ କରି ଆମର ଯେଉଁ ହେମନ୍ତ କୁମାର ମହାପାତ୍ରଙ୍କର ଅନୁରୋଧ କ୍ରମେ ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ। କିନ୍ତୁ ଆସିବା ପରେ ଆମେ ଦେଖୁଛୁ ଇଏ ପାଲା ସମସ୍ତଙ୍କର ମନକୁ ଛୁଇଁ ପାରୁଛି। ଏମିତି ଭବିଷ୍ୟତରେ ସମସ୍ତଙ୍କର ମନକୁ ଛୁଉଁ, ପୁରପଲ୍ଲୀରେ ଏ ପାଲା ସଂସ୍କୃତି ବଞ୍ଚି ରହୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କ ନାଁ କହିଦେବେ? ମୋ ନାଁ ଶ୍ରୀମତୀ ତନୟା କୁସୁମ। ଆମର ଘର ହେଉଛି ଝାରସୁଡ଼ା ଡିଷ୍ଟ୍ରିକ୍ଟ କୁଲାଗୁରା ବ୍ଲକ ପୋକରାସାଲି ପଞ୍ଚାୟତ ଗ୍ରାମ ଫଣଗାଡ଼ି। ଆମକେ ଭଲ ଲାଗୁଛି ଯେ ଆମର କଳାକାର ମାନେ ଏକତ୍ରିତ ହଉଛୁ, ସବେ ଭାଇ ଭାଇ ଆମର କଳାକେ ବଞ୍ଚାବାର ଲାଗି ଆମର ଏଇ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଦକ୍ଷିଣ ସମସ୍ତ ଓଡ଼ିଶାବାସୀ ଏଇ ପାଲାଟାକେ ବଞ୍ଚେଇ ରଖବାର୍ ଲାଗି ସଦାବେଳେ ଆମେ ତାର ପଛା ଆମର କବିମାନଙ୍କର ଲେଖାକେ କେନ୍ତାକି ଆମେ ପ୍ରଚାର କରିପାରମୁ। ଆଉ ଆମର ସରକାରକେ ଆମେ ନିବେଦନ କରୁଛୁଁ ଯେ ଆମେ କଳାକାରମାନେ ଯେନ୍ତାକି ଯାହା ତ କଳାକାର ଦାନ ଦେଉଛନ୍ ଆମ ପାଇଁ, ତାପରେ ଆଉ ଅଧିକ ଦେଲେ ଆମେ ଚିରପୃତ ହେବୁ। ଆଉ ଆମର କଳାକେ ରଖବାର୍ ଲାଗି ଗଲେ ଆମର ସାହିତ୍ୟିକ ଦରକାର, ଆଉ ସମାଜ ସାଂସ୍କୃତିକ ସାହିତ୍ୟ ସାଂସ୍କୃତିକ କଳାକେ ବଜାୟ ରଖବାର୍ ଲାଗି ଆମର କଳାକାରମାନଙ୍କର ହିଁ ପ୍ରୟାସ ଚାଲିଛି। ସେଥିପାଇଁ ଆମର ଯେନ୍ ଆଜି ଯେଉଁ ଆମର ଏଇ ସମ୍ବଲପୁରର ଚାଲିଛି ଯେଉଁ ପ୍ରୟାସଟା ପ୍ରତିବର୍ଷ ହେଉଛି, ଆଉ ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସଦାବେଳେ କଳାକାରମାନଙ୍କୁ ଏମିତି ଉତ୍ସାହିତ ଦେଇ ଆମକୁ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଏବଂ କଳା ଗୁଡ଼ିକ ପ୍ରଚାର ହେଉଛି, ସମସ୍ତେ ଆମେ ଚିହ୍ନା ପରିଚୟ ହୋଇ ରହୁଛୁ, ତେଣୁକରି ଆମେ ସମସ୍ତେ ଯେ କଳାକାର। ଦୀର୍ଘ ବର୍ଷ ହେଲା ସମ୍ବଲପୁର ସରକାର ପକ୍ଷରୁ ଏଭଳି ପାଲା କଳାକାର ସମାବେଶର ଆୟୋଜନ କରାଯାଇ ଆସୁଛି, ଯାହାଦ୍ୱାରା ସମାଜରେ ଲୋକକଳା ଏବଂ କଳାକାର ଜୀବିତ ହୋଇ ନିଜ ପେଟ ପାଟଣା କରିବାର ସହାୟକ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ସରସ୍ୱତ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।